ନମସ୍କାର ଆପଣ ଶୁଣିଛନ୍ତି ଆହ୍ନ୍ ଓଡ଼ିଆ ପଡ଼କାଷ୍ଟ ଆସନ୍ତୁ ଶୁଣିବା ଅଣୁଗଳ୍ପ ନିର୍ବାଚନର ବେଳା ଲେଖିଛନ୍ତି ଡାକ୍ତର ଜ୍ୟୋତିପ୍ରସାଦ ପଟ୍ଟନାୟକ କିରେ କେଉଁଠି ଅଟକି ଯାଇଥିଲୁ ତତେ ପରା କହିଥିଲି ଶୀଘ୍ର ଯାଇ ସେ ଆସିବୁ ବୋଲି ସାଇକେଲଟା ନେଇଗଲୁ ଯେ ଘଣ୍ଟାଏ କାଳ ମୁଁ ଏଠି ବସିଛି ତୋ ଅପେକ୍ଷାରେ ଦୋକାନ ସାମ୍ନାରେ ସାଇକେଲଟା ଥୋଇ ଦେଇ ଚାବି ପକାଉ ପକାଉ କୁନା କହିଲା ଆମ ଘରକୁ ପରା ମନ୍ତ୍ରୀ ଆସିଥିଲେ ଏତେ ଗହଳି ଥିଲା କେମିତି ଆସିଥାନ୍ତି କହିଲୁ ରାଗରେ ଗରଗର ହେଉଥିବା ହରିଆ ଥଣ୍ଡା ପଡ଼ିଗଲା ହସି ଦେଇ କହିଲା ହଁ ତୋ ବୋପା ତ ମୁଖ୍ୟମନ୍ତ୍ରୀ ନା ତାକୁ ଦେଖିବାକୁ ମନ୍ତ୍ରୀ ଆସିଥିବ ଆଉ ହରିଆ କଥା ଶୁଣି ଦୋକାନ ବାରଣ୍ଡାରେ ବସିଥିବା ସବୁ ଲୋକ ଫେଁ କିନା ହସିଦେଲେ କୁନା କିନ୍ତୁ କଥାକୁ ଜମା ଧରିଲାନି ସାଇକେଲ ଚାବିଟା ହରିଆ ହାତରେ ଦେଉଦେଉ କହିଲା ଯା ଗାଁକୁ ଦେଖିବୁ ଗାଁ ମଣ୍ଡପ ଉପରେ ମନ୍ତ୍ରୀ ବସିଛି ହରିଆ ଏବେ କଥାଟାକୁ ଗମ୍ଭୀରତାର ସହ ନେଉଥିବା ବେଳେ ସୁବୁଧି ଦୋକାନୀ କହିଲା ଆରେ ହେ ନିର୍ବାଚନ ସମୟଟି ପିଲାଟା ସତ କହୁଥିବ କାଲି ଶୁଣିଥିଲି ମନ୍ତ୍ରୀ ବଧିରାପଲ୍ଲୀ ଯାଇଥିଲା ଗାଁ କୋଠକୁ ଚାଳିଶ ହଜାର ଟଙ୍କା ଦେଇଛି ଆଉ କହିଛି କାଳେ ତାଙ୍କ ପାର୍ଟି ଜିତିଲେ ଗାଁ କୋଠକୁ ବଡ଼ ଟିଭିଟେ ଦେବ ସୁବୁଧିର କଥା ନ ଶରୁଣୁ ହରିଆ ସାଇକେଲ ନେଇ ସେଠାରୁ ଗାଁ ଆଡ଼କୁ ଚାଲିଗଲା ସନ୍ଧ୍ୟାବେଳକୁ ସୁବୁଧି ଦୋକାନ ସାମ୍ନାରେ ସଭା ବସିଥିଲା ଆଉ ଦୁଇଦିନ ପରେ ନିର୍ବାଚନ ପଞ୍ଚାୟତ ନିର୍ବାଚନ ହେଲେ କ'ଣ ହେଲା ଗାଁ ପାଇଁ ଏଇଟା ଗୋଟିଏ ବଡ଼ ଘଟଣା ପାଞ୍ଚ ବର୍ଷ ତଳେ ଏହି ନିର୍ବାଚନ ସମୟରେ ଗାଁ କୋଠକୁ କୋଡ଼ିଏ ହଜାର ଟଙ୍କା ଦେଇଥିଲେ ବୋଲି ମନ୍ତ୍ରୀଙ୍କ ଲୋକ ଜିତି ଯାଇଥିଲେ ହେଲେ ଏବେ ଆଉ ସେତିକିରେ ଚଳିବନି ଜିନିଷପତ୍ର ଯାହା ମୋହରଗ ହେଲାଣି ଲୋକେ କ'ଣ ମାନିବେ ଶୁଣାଯାଉଥିଲା ବିରୋଧୀ ବାଲା ଏ କାଳେ ଏଥର ଅଧିକ ଦେବେ ବୋଲି କହିଛନ୍ତି ହେଲେ ମନ୍ତ୍ରୀ ଆସି ସବୁ ବୁଝିବା ପରେ ହାତାହାତି ଗାଁ ପିଲାଏ କରିଥିବା କ୍ଲବ୍ ଘରକୁ ଷାଠିଏ ହଜାର ଟଙ୍କା ଦେଇ ପକାଇଲେ ନିର୍ବାଚନଟା ସରିବା ପରେ ଗାଁରେ ଭଲ ଭୋଜିଟିଏ କରିବା ବୋଲି ମଧ୍ୟ କଥା ଦେଇଦେଲେ ଏବେ ତାଙ୍କୁ ଭୋଟ୍ ନ ଦେଲେ କେମିତି ହେବ ଦୋକାନ ପିଣ୍ଡାରୁ ଟିକିଏ ଦୂରରେ ବସିଥିଲା ଘାସିନାୟକ କହିଲା ଆଜ୍ଞା ହେ ମନ୍ତ୍ରୀଙ୍କୁ କହି ମୋ ପାଇଁ ଘର ପଟାଖଣ୍ଡେ କରିଦେବନି କେତେଦିନ ଆଉ ବାରଦୁଆର ଶୁଣ୍ଠି ପିଣ୍ଡା ହେବି ଗଲାଥର ମନ୍ତ୍ରୀ କଥା ଦେଇଥିଲା କରିଦେବ ବୋଲି ଯେ ଭୋଟ୍ ଦେଇଥିଲି ଆମ ସାହିର ସବୁ ଭେଣ୍ଡାଦିଣ୍ଡା ଭୁଆସିଣୁକି ନେଇ ଭୋଟ୍ ଦେଇଥିଲି ହେଲେ ପାଞ୍ଚ ବର୍ଷ ଧାଇଁ ଧାଇଁ ଗୋଡ଼ର ଚପଲ ଘଷି ହୋଇଗଲା ସିନା ଘର ପଟାଖଣ୍ଡେ ମିଳିଲାନି ସେହି ରାସ୍ତାରେ ଯାଉଥିଲା ବିରୋଧୀ ଦଳର ଜଣେ ପିଲା কহিলা বুঝলু ককা টঙ্কা দিয়ে ভোট সে করিব। তুমি সবু সেই নোট দেখি ভলকি যাও আম দলক ভোট দিয়ে দেখি থত কবু হব ঘাসী নায়ক ভাল করে টোকা দেখি কহিলা বুঝিলু বাপা নির্বাচন এবে এমিতি কেতে আসলে গলে তম দল হো কি আউ দল কথা সবু গলা পরে আমি কি তুমি কি বিচারা টোকাটা গাড়ি মোড়দি চালগাল ଦୋକାନ ଆଗରେ ବସିଥିବା ଲୋକମାନେ ଗୁଣୁଗୁଣୁ ହେଉଥିଲେ ଗାଁର ନୂଆ ନୂଆ ଶିକ୍ଷା ସହାୟକ ହୋଇଥିବା କାଳିଆ କହୁଥିଲା ଶଳା ଏଇ ସରକାର ଆମକୁ ଠକି ଚାଲିଛି ମାଗଣାରେ ଖାଇବାକୁ ଦେଇଦେଲେ କ'ଣ ଦେଶ ଉନ୍ନତି ହେବ ଗାଁକୁ ସଡ଼କ କାହିଁ ବେକାରକୁ ରୋଜଗାର କାହିଁ ଦେହ ପା ଖରାପ ହେଲେ କିଏ ଦେଖିବାକୁ ଅଛି ଯାହା ଅର୍ଜିଥିଲୁ ସବୁ ତ ସେଇମାନେ ଭାଇଭାଗ ହେଲାପରି ନେଇଗଲେ ଭାବିଥିଲୁ କିଛି ହେବ ହେଲେ ନାଇଁ ତମେ ଶଳା ଗୁଡ଼ାକ ମୁଠେ ଟଙ୍କା ଆଉ ମଦ ବୋତଲ ଦେଖିଲେ ସବୁ ଭୁଲି ଯାଉଛ ଏହି ସମୟରେ କୁନା ଗାଁ ଆଡ଼ୁ ତିରିକି ମାରି ଆସିଲା ତାକୁ ଦେଖି ସୁବୁଧି କହିଲା ଏବେ କିଏ ଆସିଲା ରେ ମନ୍ତ୍ରୀ ନା ଆଉ କିଏ କୁନା ନିଶ୍ୱାସ ମାରିଦେଇ କହିଲା ଘନ ମହାନ୍ତି ଖଳାରେ ସବୁ ବସିଛନ୍ତି ମିଟିଂ ବସିବ ମନ୍ତ୍ରୀ ଆଉଥରେ ଆସିବ ମାଲ ପାଣି ଆସିଛି ବୋଲି ସବୁ କହୁଛନ୍ତି କାଳିଆ କହିଲା ହେଇ ଦେଖ୍ ପୁଣି ସେଇ ମାଲ୍ପାଣି ହାତରେ ଟଙ୍କା ଦୁଇଶହ ପାଞ୍ଚଶହ ଗୁଞ୍ଜି ଦେଇ ହାତରେ ବୋତଲଟେ ଧରିଦେଲେ ତ ସବୁ ଗଲା ଆଉ ହରିଆ ସୁବୁଧିକୁ ଚାହିଁଥିଲା ସୁବୁଧି ଦୋକାନର କବାଟ ସବୁ ବନ୍ଦ କରିବାକୁ ଲାଗିଥିଲା କାଳିଆର କଥା ସେମିତି ଚାଲିଥିବା ବେଳେ ଜଣେ ଜଣେ କରି ସବୁ ଉଠି ଚାଲିଯାଇଥିଲେ ଗାଁ ଆଡ଼କୁ କାଳିଆ ନିରବ ହୋଇ ଦେଖୁଥିଲା ଘାସିନାୟକ ଆଡ଼କୁ ଘାସିନାୟକ କୌଣସି ପ୍ରତିକ୍ରିୟା ନ ଦେଖାଇ ଚାଲିଯାଉଥିଲା ଗୁଣୁଗୁଣୁ ହେଉଥିଲା ଟଙ୍କା ପାଞ୍ଚଶହ ଦେନ୍ତା କି ହେଲେ ଉଦ୍ଧାର ଆଣିଛି ସୁଜି ଦେଇଥାନ୍ତି ଆପଣମାନେ ଶୁଣୁଥିଲେ ଅଣୁଗଳ୍ପ ନିର୍ବାଚନର ବେଳା ଲେଖିଥିଲେ ଡାକ୍ତର ଜ୍ୟୋତିପ୍ରସାଦ ପଟ୍ଟନାୟକ